କବିତାର ଶୀର୍ଷକ ଚିରବନ୍ଦିତା। ଦୂରରୁ ଯେବେ ଖୁବ୍ ଜୋରରେ ଚକ୍ ଚକ୍ କରେ ପୃଥିବୀର ଗୋଟେ କ୍ଷୁଦ୍ର ଉଜ୍ଜ୍ୱଳ ଅଂଶ, ଧାଇଁ ଆସନ୍ତି କେତେ କିଏ ଲୋଭାସକ୍ତ ହେଇ ସାତ ସମୁଦ୍ର ତେର ନଈ ଡେଇଁ କିଛି ମୂଲ୍ୟବାନ ବସ୍ତୁର ସନ୍ଧାନ ପାଇଁ। ହାତ ମୁଠାରେ ଆସେ କଳ୍ପନାଠୁ ଅଧିକ କିଛି। ମୁଠା ଖୋଲିଲେ ତରଳିଯିବ ବର୍ଷ ବର୍ଷର ଅଭିମାନ, ବହିଯିବ ଆତ୍ମଗ୍ଳାନି, ଅହଂ, କ୍ରୋଧ ମୃଦୁମଳୟ ହେଇ। ନିର୍ବୋଧପଣରେ ଲୁଟେଇ ଚାଲନ୍ତି ବିଶ୍ୱାସ। ସେ ଦେଶର ଅଧିବାସୀ ସବୁ ଜାଣି ମଧ୍ୟ ସାଜନ୍ତି ମାନବିକତାର କ୍ରୀତଦାସ। ପୁଳା ପୁଳା ସ୍ୱାଭିମାନ ଲୁଟିବାକୁ ଉଦ୍ୟତ ଥିଲେ ଯେବେ କିଛି ଆତତାୟୀ, ଭବ୍ୟ ସ୍ୱାଗତ ହୁଏ ଏଠି ତାଙ୍କୁ ଅତିଥି ସଜାଇ। ବିଦ୍ରୋହ ଯେବେ ପିନ୍ଧାଏ ବିଦ୍ରୋହୀଙ୍କୁ ଅହିଂସାର ମୁକୁଟ, ଜୟ ଜୟକାର ହୁଏ ମା'ର ମମତାର, ତା' ପାଳନ ପୋଷଣ ସଂସ୍କାରର, ମାଟିରେ ଭୂରି ଭୂରି ମହକ ଆପଣାପଣର। ସେ କି ବୁଝିବ ଅର୍ଥ, ଅଧିକାର, ଅଧିକରଣ କିମ୍ବା ଅଧିକୃତ ଭୂଖଣ୍ଡର? ଯା ପବନ ଗୁଣୁଗୁଣେଇ ହୁଏ ବେଦ ପୁରାଣ, ଗୀତା ରାମାୟଣ, ଋଷି ମୁନି ଆଉ ଅନେକ କାହାଣୀ ତ୍ୟାଗର, ସେ କି ପାରିବ ଲେଖି ଇତିହାସ ବିଶ୍ୱଯୁଦ୍ଧର? ଯାର ମାନଚିତ୍ରରେ ମିଳେ ସମ୍ପର୍କର ମାନପତ୍ର, ସେ ଭାରତମାତାର ଅବଗୁଣ୍ଠନ ତଳେ କୋଟି ହୃଦୟର ସମାହାର। ପଣତ ମେଲାଇ ଯିଏ କୋଳେଇ ଧରିଛି, ନିରବଚ୍ଛିନ୍ନ ପ୍ରେମ ବାଣ୍ଟି ଚାଲିଛି, ପୁଣି ଧରିତ୍ରୀ ହେଇ ସବୁ ସହିଛି, ତାକୁ କଷ୍ଟରେ ଦେଖି ଲୋତକର ନଦୀ ତ ବହିଛି। ତାକୁ କଷ୍ଟରେ ଦେଖି ଲୋତକର ନଦୀ ତ ବହିଛି, ହେଲେ ରକ୍ତର ନଦୀ ହୃଦୟରେ ଜମାଟ ବାନ୍ଧି ଅନେକ ଥର ଶୁଷ୍କ ରୁଧିର ପାଲଟି ଯାଇଛି। ତା ସନ୍ତାନ ସବୁ ସହେ, ନୀରବ ରହେ, ହେଲେ ଯେବେ ଯେବେ ମା'ର ଆତ୍ମସମ୍ମାନ ଉପରେ ଉଠେ କଥା, ଭୁଲିଯାଏ ନିଜ ଅବସ୍ଥିତି, ସମ୍ପର୍କ, ଅସ୍ତିତ୍ୱ, ସୁଖ ସ୍ୱଚ୍ଛନ୍ଦ, ଯନ୍ତ୍ରଣା ବ୍ୟଥା, ନିଗିଡ଼େଇ ଦିଏ ରକ୍ତର ଶେଷ ବୁନ୍ଦା। ଆଉ ପ୍ରତି ରକ୍ତ କଣିକାରେ ଉତ୍ପତ୍ତି ହୁଅନ୍ତି ସହସ୍ର ବୀରଯୋଦ୍ଧା।